ହ୍ୟାଲୋ ଫ୍ରେଣ୍ଡ, ଆଜିର ଖବର ଉପରେ ନଜର ପକାଇବା ପାଣିପାଗ ବିଷୟରେ ଆଉ ବୁଢ଼ା ବୁଢ଼ୀମାନଙ୍କ ଭତ୍ତା ବୃଦ୍ଧି ନିମନ୍ତେ କିଛି ଖବର। ପ୍ରଥମ ଖବର ଉପରେ ନଜର ପକାଇବା, ଭତ୍ତା ବୃଦ୍ଧି ନେଇ ବ୍ଲକ ଘେରାଉ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁରଠାରେ ବିଭିନ୍ନ ପଞ୍ଚାୟତର ବୁଢ଼ାବୁଢ଼ୀ ଭିନ୍ନକ୍ଷମ ସଂଗଠନ ପକ୍ଷରୁ ଭତ୍ତା ବୃଦ୍ଧି ନେଇ ବ୍ଲକ ଅଫିସ ଘେରାଉ କରାଯାଇଛି। ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବୃଦ୍ଧି ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ। ବ୍ଲକର 26ଟି ପଞ୍ଚାୟତରୁ ଶତାଧିକ ଭିନ୍ନକ୍ଷମ ଓ ବୁଢ଼ାବୁଢ଼ୀମାନେ ଏକତ୍ରିତ ହୋଇ ବିଶ୍ୱନାଥପୁର କଲେଜ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇଥିବା କହିଛନ୍ତି, ହେଲେ ଭିନ୍ନକ୍ଷମ ଓ ବୁଢ଼ାବୁଢ଼ୀଙ୍କୁ ଅଣଦେଖା କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ମନ୍ତ୍ରୀ ଏବଂ ବିଧାୟକମାନେ ଲକ୍ଷ ଲକ୍ଷ ଟଙ୍କା ଭତ୍ତା ନେଉଛନ୍ତି ଓ ତାଙ୍କ ଭତ୍ତା ବୃଦ୍ଧି ଦାବି କରିଛନ୍ତି। ହେଲେ ଯେଉଁମାନଙ୍କ ବିଭିନ୍ନ ପଞ୍ଚାୟତର ସଂଗଠନ ପକ୍ଷରୁ ବ୍ଲକ ଅଫିସ ଘେରାଉ କରାଯାଇଛି। ଭୋଟ ପାଇଁ ଆଜି ନେତା ମନ୍ତ୍ରୀ ହୋଇଛନ୍ତି, ସେହି ବୁଢ଼ାବୁଢ଼ୀଙ୍କୁ ସରକାର ଅଣଦେଖା କରୁଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ସବୁଠାରୁ କମ୍ ଭତ୍ତା ମିଳୁଥିବା କହିଥିଲେ। ଦୁର୍ଗମ ଅଞ୍ଚଳରେ ବ୍ୟାଙ୍କକୁ ଯାଇପାରୁ ନାହାନ୍ତି ଭିନ୍ନକ୍ଷମ ଓ ବୃଦ୍ଧ ବୃଦ୍ଧା। ବ୍ୟାଙ୍କ ଯିବାକୁ ଦୂର ହେଉଛି ଏବଂ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ଏଥିପାଇଁ 500ରୁ 1500 ବୃଦ୍ଧି କରିବା ପାଇଁ ସେମାନେ ଦାବି କରିଛନ୍ତି। ଲାଞ୍ଜିଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ ଓ ଧାରଣା ଦେବା ପରେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି କର୍ମଚାରୀ କିମ୍ବା ବିଡ଼ିଓ ସେମାନଙ୍କ ପାଖକୁ ଦାବିପତ୍ର ନେବା ପାଇଁ ଆସିନଥିଲେ। ଏହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବିଶ୍ୱନାଥପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ଏକ ଘଣ୍ଟା ଯାତାୟାତ ବନ୍ଦ ରହିଥିଲା। ବିଡ଼ିଓ ଜିତେନ୍ଦ୍ର କୁମାର ମିଶ୍ର ଧାରଣାସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ଭିନ୍ନକ୍ଷମ ଓ ବୁଢ଼ାବୁଢ଼ୀ ସଂଗଠନ ଆବାହକ ବ୍ରିଟିଶ କୁମାରଙ୍କ ନେତୃତ୍ୱରେ ଲିଙ୍ଗରାଜ ଆଜାଦ, ସତ୍ୟ ମୋହର, ବୈଦ୍ୟନାଥ ନାୟକ, ରାଜକିଶୋର ଦୁଲହରି, ଉପେନ୍ଦ୍ର ଦ୍ରାବିଡ଼, କୁଞ୍ଜ ମାଝୀ, ବନ ମାଝୀ, ଲୋକନାଥ ମାଝୀ, ବିକାଶ ମାଝୀ, ସୀତା ମାଝୀ, ମାଧବ ନାୟକ, ଗୌରାଙ୍ଗ ନାୟକ, ଜ୍ୟୋତ୍ସ୍ନା ମାଝୀ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଦକ୍ଷିଣ ଆଣ୍ଡାମାନ ନିକୋବରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଅବପାତ ରୂପ ନେବ। ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶରେ ଏହାର ପ୍ରଭାବ ଅଧିକ ରହିବ, ମାତ୍ର ଓଡ଼ିଶାରେ ଏହାର ପ୍ରଭାବ ସେତେଟା ରହିବ ନାହିଁ। ଉପକୂଳରେ ଆକାଶ ମେଘାଚ୍ଛନ୍ନ ରହିବା ସହ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ଲଘୁଚାପ ଯୋଗୁଁ ଶୀତ ଶୁକ୍ରବାରଠାରୁ କମିଯିବ। ସର୍ବନିମ୍ନ ପାରଦ 2ରୁ 3 ଡିଗ୍ରୀ ବଢ଼ିଯିବ। ଆସନ୍ତା 23 ତାରିଖ ଯାଏଁ ଏଭଳି ପାଗ ରହିବ। 24ରୁ ପୁଣି ଶୀତ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଓ ଥଣ୍ଡା ପବନ ପ୍ରବେଶ କରୁଥିବାରୁ ଗତ କିଛି ଦିନ ହେବ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହେବାର ରାଜ୍ୟର ନଅ ସହର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ସେଲସିୟସ୍ ତଳେ ରହିଅଛି। ପରବର୍ତ୍ତୀ ଖବର। ପରବର୍ତ୍ତୀ ପରବର୍ତ୍ତୀ ଖବର, ଗ୍ରାମ ରୋଜଗାର ସେବକ 5 ମାସ ଦରମା ପାଇନାହାନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗ୍ରାମର ରୋଜଗାର ସେବକମାନେ 5 ମାସ ହେଲା ଦରମା ପାଇନଥିବା ଅଭିଯୋଗ ହୋଇଛି। 7 ଦିନ ମଧ୍ୟରେ ପାଉଣା ନ ମିଳିଲେ କାର୍ଯ୍ୟ ବନ୍ଦ କରିବାକୁ ବିଡ଼ିଓ ରଶ୍ମିରଞ୍ଜନ ରାଉତଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଗତ ଜୁନ୍ ମାସରୁ ଗ୍ରାମ ରୋଜଗାର ସେବକମାନଙ୍କୁ ଦରମା ମିଳିନଥିବା ଅଭିଯୋଗ ହୋଇଥିବା ଶୁଣାଯାଇଛି। ଗ୍ରାମ ରୋଜଗାର ସେବକମାନଙ୍କୁ ମାସ ମାସ ଧରି ପାଉଣା ନ ମିଳିବା ଏନ୍ଆର୍ଜିଏସ୍ର ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମ୍ଜିଏନ୍ଆର୍ଇଜିଏସ୍ରେ ଗ୍ରାମ ରୋଜଗାର ସେବକମାନେ ଶ୍ରମିକମାନଙ୍କୁ ନିଯୁକ୍ତି ସହ କର୍ମନିଯୁକ୍ତି ଦେଇଥାନ୍ତି। ଏନେଇ ବିଡ଼ିଓ ରାଉତଙ୍କୁ ପଚାରିବାରୁ ତୁରନ୍ତ ପାଉଣା ଦେବା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଗ୍ରାମ ରୋଜଗାର ସଂଘ ସଭାପତି ମୃତ୍ୟୁଞ୍ଜୟ ନନ୍ଦ, ନୀଳମଣି ଜାଲ, ପବିତ୍ର କାଲସାଏ, ବିପିନ ବେହେରା, ସଦାନନ୍ଦ ମାଝୀ, ସରୋଜ ଭୋଇ, ସତ୍ୟନାରାୟଣ ମେହେର, ହେମନ୍ତ ଭୋଇ, ଦୁର୍ଯ୍ୟୋଧନ ଦଣ୍ଡସେନା ପ୍ରମୁଖ ସମସ୍ତ ଗ୍ରାମ ରୋଜଗାର ସେବକ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ। କଂଗ୍ରେସ ଭାରତ ଯୋଡ଼ା ଯାତ୍ରା ମଧ୍ୟପ୍ରଦେଶରେ ପ୍ରବେଶ କରିବା ପୂର୍ବରୁ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଶୁକ୍ରବାର ହତ୍ୟା ଧମକ ମିଳିଛି। ଇନ୍ଦୋରରେ ପହଞ୍ଚି ତାଙ୍କୁ ବୋମାରେ ଉଡ଼ାଇ ଦିଆଯିବ ବୋଲି ଏକ ଧମକପୂର୍ଣ୍ଣ ଚିଠି ସ୍ଥାନୀୟ ଏକ ମିଠା ଦୋକାନ ସମ୍ମୁଖରୁ ମିଳିଛି। ଚିଠି ରଖିଥିବା ଲୋକଙ୍କୁ ଚିହ୍ନଟ କରିବା ଲାଗି ପୁଲିସ ଉକ୍ତ ଅଞ୍ଚଳରେ ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି। ଅଜଣା ବ୍ୟକ୍ତିଙ୍କ ନାମ ଆଇପିସିର ଧାରା 507ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲାଗିପାରେ ବୋଲି କୁହାଯାଇଛି। ବୀର ସାବରକରଙ୍କୁ ରାହୁଲ ଟାର୍ଗେଟ କରିବାର ଦିନକ ପରେ ଏଭଳି ଧମକପୂର୍ଣ୍ଣ ଚିଠି ମିଳିଛି। ରାହୁଲଙ୍କ ମନ୍ତବ୍ୟକୁ ନେଇ ବିବାଦ ଦେଖାଦେଇଥିଲା। ସାବରକରଙ୍କ ନାତି ତଥା ଶିବସେନା ଏମ୍ପି ରଞ୍ଜିତ ସାବରକର କଂଗ୍ରେସ ଏମ୍ପିଙ୍କ ବିରୋଧରେ ଥାନାରେ ଏକ ଦାଏର କରିଛନ୍ତି।